ଗିନି ବଜାଉଥିବେ ନ ସେ ଯାଇ ଅପେକ୍ଷା କଲେ ମୋର ଫାଟିଯିବ ଛାତି। আস সুন্দরী ভিতর গুয়া এই দেখুছ এইটা হচ্ছে আমার 2 তালার বিল্ডিং কটাস তলে রইব আমি উপরে রইবা মু টিকে ডাকে কটাস ইরে হে কটাস মো কাকু নেই আসিছি আরে দে বাপ্পা এটা কে বাপ্পা এটা কে আর দেখিব আরে দে বাপা না তো এত দিন পরে ମୋ ମନ କଥାଟେ ବୁଝିପାରିଛୁ ବାପା। ଥ୍ୟାଙ୍କ ୟୁ ବାପା, ଥ୍ୟାଙ୍କ ୟୁ। ଆଇ ଲଭ୍ ୟୁ ବାପା। ମୁଁ ତୁମକୁ ଆଜି ଓ ସେଟା ଚୁମ୍ମା ଦେବି। ଓ କଣ ଅଛି ଏ ସବୁ ମୁଁ କଣ ତମ ମନ କଥା ବୁଝିଲି କାହିଁକି ଆଜି ଛୁମାରେ ମୋ ମୁହଁର ଛାତି ପକଉଛୁ ଛୁଆ କଇନି ଗୁଟକା ଖାଇଥିବେ ଫାଟିଟା ଗନ୍ଧୁଛି ପାହାଚି ଲାଗୁଛି ଏତେ ଦିନ ପରେ ମୋ ପାଇଁ ଗୋଟେ ସୁନ୍ଦରିଆ କିଣି ଆଣି ଦେଇଛ ବାପା। ସୁନ୍ଦରୀ ମୋ ସ୍ତ୍ରୀକୁ ମୁଁ ଧରିଲେ ତମର ଅସୁବିଧା କଣ? ये तो स्त्री आर की वो बड़े जब जानतो ना तो स्त्री नो भाई से होची मो स्त्री माने तो भाऊ मुंडिया मार बे मोर 2-3 टा पिला चुआ हो तापर तो कथा चिंता करवा ना ସେତେବେଳକୁ ମୋ ବାସ୍ତା ରହିବ ଯେ ମୁଁ ବାହା ହେବି। ବାପା ଖୁଦ କାହିଁକି କଷ୍ଟ ଦେଉଛ? କାହିଁକି ଗୋଟେ କାମ କରୁନ ଗୋଟେ ଶିବ ମନ୍ଦିର ଲୋକମାନେ ଯେମିତି ଗୋଟେ ଷଣ୍ଢକୁ ନେଇ ଛାଡ଼ି ଦିଅନ୍ତି ମତେ ବି କୁମନ୍ଦିରରେ ନେଇ ଛାଡ଼ି ଦିଅନ। ମୁଁ ମୋର ସେପଟେ ନଡ଼େଇ ବୁଲିବି। ସେଇଟା ବି ତ ଭାଗ୍ୟରେ ନାହିଁ। ତୁ ଶଳା ଜନ୍ମ ହେଇଥିଲା ବେଲେ ଖାଲି ଭୁସୁନଟାଏ ଜନ୍ମ ହେଇଥିଲା ସେଥିପାଇଁ ମୋ ଝିଅ ଇଚ୍ଛା କରୁନାହାନ୍ତି ତୋତେ ଭାବବା ପାଇଁ। ତୁ କାଲି ମ୍ୟାଚ୍ ଦେଖିବୁ ତାଳି ମାରିବୁ ଏଇଟା ତ କାମ ବୁଝିଲୁ। ଇଲିଶି ଏଠାରୁ ଚାଲ ଆମ ହନିମୁନ ପାଇଲେ ଠେଇଯିବ ଚାଲ। ତାକୁ କଣ କାଖେଇକି ଓହ୍ଲେଇବ तो काहे कांदुचिल कौन है एते समय ला तमे କିଛି ବୁଝି ପାରିଲାନି। ଆଚ୍ଛା କହିलो ମୁଁ ତୁମକୁ ବହୁ ବୋଲି ଡାକି ପାରିବି
ନାଇଁ ନାଇଁ ଭଲ ଲାଗିବନି ତମେ ମତେ ଇଲିସି ବୋଲି ଡାକ ଇଲିସି କଣ ହେଲା ବା ଧାତା ତମେ କଣ ମୋ ବାପା କି ଦେଇଛ ମନ ନାଇଁ ମ ସେ ପରା ପକଖିଆ ବୁଢା ବାଇଗଣ ସେ କଣ ହବ ମୋ ସମାନ ତାହେଲେ କେମିତି କାଟିବ ଦିନ ତତେ ତ କୁତୁ କୁତୁ ମୋର ମନ ଇଚ୍ଛା ହଉଛି ତୋ ସହିତ କରିଦେବି ମୋ କଲେକ୍ସନ ସତରେ ତୋ କଥା ଶୁଣିଲା ପରେ ମୋ ମନରେ କିରିଂ କିରିଂ ହଉଛି ମୋର ମୋବାଇଲ ଫୋନ ଏତେ ସମୟ ଧରେ କଣ ଭୁସୁର ବାସୁର ଚାଲିଛି ଏଠି ହେଲେ ସେ ତୁ ତାକୁ ଗେଲ କରିବା ଯାଉଛୁ ନା ଗେଲେଇବାକୁ ଯାଉଛୁ ରେ ହେ ତୁ କଣ ତା ଆଡକୁ ଛୁମକ ମାରି ଟାଣି ନେଇ ଯାଉଛୁ ବେ ନା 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 ଏଠି ରହିଲେ କିଳା ଇଲିସି ଚାଲ ଏଠାରୁ ପଳେଇବ ଆରେ ଚାଲ ଏଠାରୁ ଏଠି ରହିଲେ ଅସୁବିଧା କଣ ତୁ ଜାଣିନୁ ସେ କଟାସ ଭାରି ଡେଞ୍ଜର ତୁ ଇଲିସିକୁ ସେ ଶଳା କଟାସ ଗଠା ଗିଲି ଯିବ ହଁ ଚାଲ ଏଠାରୁ ଆରେ ଚାଲ କୁଆଡେ ଯାଇ ପାରିବନି ରହିବ ତ ଏଇଠି ରହିବ ନାଇଁ ତୁମ ଯୁଆଡେ ଯିବ ମୁଁ ସେଇଠିକୁ ତ ପଛ ପଛ ଆସିବେ ରେ ହେ କାଳିଆ ଭୂଷଣ তো ভাগ্যরে তো ছল নাই কি পড় নাই তুম গাইবা বাথরে দুলি কাঙ্গি মারু দুবে বাটো ছাড় বে ବିନା ଦିନରେ ଯାବି ନାହିଁ ଚୁଞ୍ଚି ହଗରେ ଜଗ আরে হে তু ମୋ ସହିତ ଯୁଦ୍ଧ କରିବୁ ୟେସ୍ ମାନେ ତ ଭାପା ସହିତ ୟେସ୍ ବାପା କିଏ କାର ବାପା ତମେ ମୋ ବାପା ହେଇଥିଲେ ମତେ ଏମିତି କଷ୍ଟ ଦେଇନଥାନ୍ତ ଆଜି ବାପା ନାହିଁ କି ପୁଅ ନାହିଁ ଇଲିସି ପାଇଁ ମୁଁ ଆଜି ଯୁଦ୍ଧ କରିବେ ରେ ହେ ଗୋଟାସ ଇଲିଶ ପୁରା ମୁଁ ଆଣିଛି ତା ଉପରେ ଆଖି କାକି ପକଉଥିବେ ସେ ଠିକ କହିଛି ମ ମତେ ପାଇବାକୁ ହେଲେ ତମେ ଦି ଜଣ ଫାଇଟିଂ କର ଯେ ଜିତିବ ସେ ହବ ମୋ ହିରୋ ଇଲିଶ ଭଲ ଲড়େଇ କରୁଛୁ ଆଉ ଆଲୋ ମୁଁ ତତେ ଟଙ୍କା ଦେଲି ବାହା ହେବି ବୋଲି ଘରକୁ ଆଣିଲି ଏଠି ଭାବ ପୁଅର ବାଇଟିଂ କରୁଛୁ ବାଠେ ଏ କାଳିଆ ଭୂଷଣ କାଇ ଯୋଉ ପ୍ରକାର ହେଇଛି ତା ସହିତ କଣ ମୁଁ ପାରିବି ଯଦି ପାରିବନି ତାହେଲେ 16 ବର୍ଷ ଝିଅକୁ ବାବା ପାଇଁ କାହିଁକି ସକ ସକ ହଉଛ ବଡ ସଂକଟରେ ପଡିଗଲା ମଣିଷ ମନା କରିଦେବି ଇଲେକ୍ଟ୍ରି ମୋ ହାତରୁ ପଳେଇବ ନା ଯାହା ହଉଛି ହଉ ଚେଷ୍ଟା କରିବା ନା ଆଉ ଭାଇ ମୁସା ମହାନ୍ତେ ଫାଇଟିଂ କରିବା ପାଇଁ ରେଡି ହେଇଯା ଭାଇ ରେ ହେ ମୁଁ କଣ ତତେ ଧରିଛି ଛୁଆ ପୁଅ ହେଇ ବାବା ସହିତ ଲାଗୁଛୁ ଠେକିକି ପିଙ୍ଗି ଦେବି ଲଣ୍ଡନ ଯାଇକି ପଡିବ ବୁଝିଲୁ ତ ହିରୋଗିରି ନ ଚଢେଇ ଦେଇଛି ମୋ ନା ଯା ମୁସା ମହାନ୍ତି ନୁହଁ ଦେଖିବା ଭାଇ ପୁରା
ମୁଁ ପରା ଜିତିଲି ଦିଅ ସେ ଫୁଲ ମାଳ ଏଇଟା ନିଅ। କଟାସ ତମେ ମୋ ପାଖକୁ ଟିକେ ଆସ ଏବେ ତମେ ମତେ ଗଳେଇ ଦିଅ ମୁଁ ତମକୁ ଗଳେଇ ଦେବି ସତରେ ମୁଁ ପୁରା ରେଡି ଆଉ ଇଲେସେ ମୋ ପାଖରୁ ନାହିଁ ତାକୁ ଗଳେଇ ଦେଲୁ ତୁ ଶେଷରେ ଡବଲ ରୋଲ କରୁଛୁ ନା ମତେ କ୍ଷମା କରିଦିଅ ବାପା ମୋ କାଳିଆ ଷଣ୍ଢ ମତେ ମିଳିଯାଇଛି ଆଜିଠୁ ତମେ ମୋ ଶ୍ୱଶୁର ଶ୍ୱଶୁର ଦେଖୁଛୁ ଶ୍ୱଶୁର ନା ଅସୁର ଶ୍ୱଶୁର ଦେଖୁଛୁ ମୋର ଗାଈ ଥରେ ଶେଷରେ ମତେ ଚଳିয়ে ନେଇ যাবো ଆଉ ରଗରେ ବାପା ମତେ ଆଶୀର୍ବାଦ ଦିଅ ଥୋମ୍ କି ଆଶୀର୍ବାଦ ଦେବିବେ ତୋତେ ତ କଥାରେ ମୋ କୁଆଏ କେତେ ହାତରେ ମୋ ଘର ବସ ସାଜି ଯାଇଥିଲି ତୁ ଶୋଳା ଶେଷରେ ମତେ ହାଳୁ ଧରେଇନି ମୋ ପୁଅ ସହିତ ସେଠି ଗଲୁ ତୁ ଜାଣିଛୁ ମୋ ଛାତିକୁ କେତେ ବାଜିଲା ବାପା ଜାଣିତ ନଥିବା ମଣିଷ ମଣିଷକୁ ବେଶୀ ଆଶା ହେଲେ ତା ଅବସ୍ଥା ଏମିତି ହବ ଗୋଟେ 50 ବର୍ଷ ବୁଢା ହେ ଗୋଟେ 20 ବର୍ଷର ଝିଅକୁ ନେଇ ଆସିଥିଲ ନା ବାପାକୁ ଦେଖିଲ କଣ କଲ ତତେ ଧର୍ମ ସହିବନି ରେ ତୁ ଶୋଳା ବାପାକୁ ଭକୁଆ ବନେଇଦେଲୁ ତୁ ଶୋଳା ଆକ୍ସିଡେଣ୍ଟ ଡଜନ କୁକୁର ଛୁଆ ଜନ୍ମ ହେବେ ଇଲିସି ଡାର୍ଲିଂ ଚାଲ ସେପଟେ ହନିମୁନ ପାଇଁ ଲେଟ୍ ହଉଛି ଆମର ଆଜି ଅନି ତମେ ବସିକି ବଜାଉଥାଅ କି ନିଏ ମତେ ଟାଟ ଦେଖୁଛୁ ଭାବିଥିଲି କଣ ଆଉ ହେଇଗଲା କଣ ରୋଷେଇ ପଇସା ପତ୍ର ଦେଇ କେତେ କଷ୍ଟରେ ମୁଁ ଇଲିଶ କହିବ ଆଣିଥିଲି ସେଥର ମୋ ପରେ ହେଇଗଲା ନା ସେମାନଙ୍କୁ ଜାଣିବିନି ମୋ ନାଁ ମୂଷା ମହାନ୍ତି କାହନ୍ତି ପିଅନ୍ତି କାରି ନିଅନ୍ତି ସେମାନଙ୍କୁ କବାଟ ବନ୍ଦ କରି ଘରେ ନିଆଁ ଲଗେଇଥିବି ନିଆଁ ପଡ଼ିକି ପାଉଁଶ ହେଇଥିବେ ପାଉଁଶ